ଯୋଧପୁର ନାମକ ଗାଁରେ ମହାଦେବ ନାମକ ଜଣେ ଲୋକ ରହୁଥିଲା ମହାଦେବ ଅଁଳାରୁ ପ୍ରସ୍ତୁତ ସବୁ ସାମଗ୍ରୀ ବିକ୍ରି କରୁଥିଲା ମହାଦେବ ପାଖରେ ବହୁତ ସାରା ଅଁଳାର ଗଛ ଥିଲା ସେ ଅଁଳା ଗଛ ଗୁଡ଼ିକ ତା ବାପା ଜେଜେବାପା ଅଁଳର ଥିଲା ଆରେ ବୈଜୟନ୍ତୀ ଦୁଇ କିଲୋ ଅଁଳା ପ୍ୟାକ୍ କରିଦେବ ଶମ୍ଭୁ ଭାଇକୁ ସେ ଅଁଳା ଦେଇ ଯିବାର ଅଛି ଆଜି ସକାଳୁ ସକାଳୁ ସେ ମୋତେ ମଗେଇଦେବାକୁ କହିଥିଲେ ହଉ ଠିକ ଅଛି ମୁଁ ଏବେ ଦେଇଦେଉଛି ମହାଦେବ ଅଁଳାର ବ୍ୟାଗ ନେଇ ଶମ୍ଭୁ ଘରେ ପହଞ୍ଚିଲା ଆରେ ଶମ୍ଭୁ ଭାଇ

কিন্তু মহদেৱ তাক যা আ ভিতৰক মহা বৈজয়ন্তী সৈতে কথা হেলা বৈজয়ন্তী কাবু আমাৰ একুটি কাম কৰিব বহুত কষ্ট হু ই কৰিব আৰু ৰৈ ঘৰ ତମେ କଣ କହୁଛ କହୁଛରେ ମଣ୍ଟୁ ଏବେ ସେମାନଙ୍କ ସହିତ ମହାଦେବ ଘରେ ରହିବାକୁ ଲାଗିଲା ଆଉ ବୈଜୟନ୍ତୀକୁ ଘର କାମରେ ସାହାଯ୍ୟ କରିବାକୁ ଲାଗିଲା ସୌର୍ୟ କେବେବି ମଣ୍ଟୁ ସହିତ ଠିକ ଭାବରେ କଥା ହେଉ ନଥିଲା କାହିଁକି ନା ସୌର୍ୟକୁ ମଣ୍ଟୁ ଜମାରୁ ବି ପସନ୍ଦ ନଥିଲା ମା ତମେମାନେ ଯଦି ଆକୁ ରଖିଛ ତାହେଲେ ଆକୁ କହିଦିଅ ସେ କେବଳ ତମମାନଙ୍କ ପାଖକୁ ହିଁ ଯିବ

ଗୋଟିଏ ସଦସ୍ୟ ହୋଇସାରିଥିଲା ଚାଲ ମଣ୍ଟୁ ଆମେ ଗାଁରେ କିଛି ଅଁଳା ଖଟା ଦେଇ ଆସିବା ଗାଁର ସବୁ ଲୋକମାନେ ମହାଦେବ ଆଉ ବୈଜୟନ୍ତୀକୁ ବହୁତ ପସନ୍ଦ କରୁଥିଲେ କାହିଁକିନା ସେମାନେ ଗୋଟିଏ ଅନାଥ ପିଲାକୁ ସାହାରା ଦେଇଥିଲେ ଧୀରେ ଧୀରେ ଦୁଇଜଣ ପିଲା ବଡ଼ ହେବାକୁ ଲାଗିଲେ ସୌର୍ୟ ଗାଁରେ ରହି ପାଠ ପଢ଼ିବାକୁ ଚାହୁଁନଥିଲା ସେଥିପାଇଁ ସେ ଜିଦି କରିକି ସହରକୁ ପାଠ ପଢ଼ିବାକୁ ଚାଲିଗଲା କିନ୍ତୁ ମଣ୍ଟୁ ବୈଜୟନ୍ତୀ ଆଉ ମହାଦେବର ସାଥ ଛାଡ଼ିଲା ନାହିଁ ଆଉ ସେ ହିଁ କେବଳ ସେମାନଙ୍କ ସାଥିରେ ରହିବାକୁ ଲାଗିଲା ମହାଦେବର ବଡ଼ ପୁଅ ସୌର୍ୟ ସହରରେ ପାଠ ସାଠ ପଢ଼ି ଗୋଟିଏ ବହୁତ ବଡ଼ ଲୋକ ହୋଇସାରିଥିଲା ସେ ନିଜର ଗୋଟିଏ କମ୍ପାନୀ ଖୋଲିଥିଲା ଆଉ ସବୁବେଳେ ନିଜ କମ୍ପାନୀ କାମରେ ବ୍ୟସ୍ତ ରହୁଥିଲା কেজা মা ভেট হ'ব আপে মহন্তী নিজ পুব ব্যস্ত ৰজা আম পুৰি থাকিব খবৰ বি আছো তাৰ পাঠ পঢ়া চৰকাৰ বহুত বৰষ বিৰ যদি আমাক ভেট হ'ব আমি কোন অসুবিধা হৈ যায় যে আৰে বৈজয়ন্তী তুমি কাষকি কওঁ আমাক খবৰ পহাইছিল যে গোটেই বহুত বড়ো কম্পানী খুলিছে

ସୌର ପେପର ରେଡି କଲା ଆଉ ନିଜ ବାପାଙ୍କୁ ସେ ପେପରରେ ସିଗ୍ନେଚର କରିବା ପାଇଁ ବାଧ୍ୟ କଲା ମହାଦେବ ସେସବୁ ପେପର ଗୁଡ଼ିକରେ ଦସ୍ତଖତ କରିଦେଲା ବାପା ତମେ ଏବେ ଘରର ସବୁ କିଛି ମୋ ନାଁରେ କରିଦେଇଛ ନା ହଁ ପୁଅ କେବଳ ଅଁଳା ଗଛ ଗୁଡ଼ିକ ଆମ ଭାଗରେ ଅଛି ମୁଁ ସେ ଅଁଳା ଗଛ ଗୁଡ଼ାକ ନେଇକି କଣ କରିବି ସେ ଗଛ ଗୁଡ଼ାକ ତମେ ତମ ପାଖରେ ରଖିଥା ପୁଅ ମଣ୍ଟୁ ଆମେ ମରିଯିବା ପରେ ତୁ ଆମ ଅଁଳା ଗଛ ଗୁଡ଼ିକର କଣ ଯତ୍ନ ନେବୁ ଆଜ୍ଞା ବାପା ମୁଁ ଏ କାମ ନିଶ୍ଚିତ କରିବି ମହାଦେବ ଏବେ ମଣ୍ଟୁକୁ ସେ ଅଁଳା ଗଛ ଗୁଡ଼ିକର ସମ୍ପୂର୍ଣ୍ଣ ମହାଦେବ ଆଉ ବୈଜୟନ୍ତୀଙ୍କର ମୃତ୍ୟୁ ଘଟିଲା ତାଙ୍କ ପରେ ମହାଦେବର ସବୁ ଅଁଳା ଗଛ ଗୁଡ଼ିକର ଦାୟିତ୍ୱ ମଣ୍ଟୁ ନେଇଗଲା ଗୋଟିଏ ଦିନ ସୌର୍ୟ ପୁଣି ଥରେ ଗାଁକୁ ଆସିଲା ଆଉ ନିଜର ସବୁ ଜମିବାଡି ବିକ୍ରି କରିବାକୁ ଲାଗିଲା ଆରେ ସୌର୍ୟ ତମେ ଏସବୁ କଣ କରୁଛ

আরে মন্টু তু যে গছ সাহায্যে টঙ্কা কথা কৌ যে সৌর্য তুমি তো নিজেই কইছিল এ গছ গুড়ি দরকার নাই বলি আউ সেতি পাই তো সে মানে এ গছ মতে দেই দেইছিলে আরে সে সব কিছি মু জানিনি এ গছ গুড়ি মতে দরকার মন্টু এ সব শুনি কি বহুত উদাস হেই গলা ঠিক আছে ভাই তোমাকো যদি সে গছ দরকার তাহলে মু তোমাকো গছ গুড়ি কো সব দেই দউচি এবি মু আউ এঠি রই পারিবিনি মু এ গা ছাড়ি কি হি চলি যাউচি ମଣ୍ଟୁ ସୌର୍ୟକୁ ସେ ସବୁ ଗଛ ଗୁଡ଼ିକ ଦେଇଦେଲା ଆଉ ଗାଁ ଛାଡ଼ିକି ସେଠାରୁ ଚାଲିଗଲା ଆର ଗାଁକୁ ଯାଇକି ମଣ୍ଟୁ ଗୋଟିଏ ଝୁମ୍ପୁଡ଼ି ତିଆରି କଲା ଆଉ ସେ ଝୁମ୍ପୁଡ଼ି ମଧ୍ୟରେ ରହିବାକୁ ଲାଗିଲା ମଣ୍ଟୁକୁ ଗଛଗୁଡ଼ିକ ପ୍ରତି ବହୁତ ଦୁର୍ବଳତା ଥିଲା ଯେଉଁଠି ସେ ଝୁମ୍ପୁଡ଼ି ତିଆରି କରିକି ରହୁଥିଲା ସେ ପାଖରେ ଗୋଟିଏ ଖାଲି ଜାଗାଟିଏ ଥିଲା ସେ ଖାଲି ଜାଗାରେ ମଣ୍ଟୁ ଛୋଟ ମୋଟର ଗଛ ସବୁ ଲଗେଇବା ଆରମ୍ଭ କରିଦେଲା ଗୋଟିଏ ଦିନ ସେ ଜାଗାର ମାଲିକ ସେଠାରେ ଆସି ପହଞ୍ଚିଲା ଆଉ ତାକୁ ପଚାରିଲା ଏସବୁ କିଏ ଲଗେଇଛନ୍ତି ମଣ୍ଟୁ ତାଙ୍କ ପାଖକୁ ଗଲା ଆଉ କହିଲା ଦେଖିଲି ତ ସେଥିପାଇଁ ଚିନ୍ତା କଲି କିଛି ଗଛ ବୃକ୍ଷ ବୋଲି ତମେ ବହୁତ ଭଲ କାମ କରିଛ ସେମିତିରେ ବି ମୁଁ ଏଇଠି ରୁହେନି ଆକ୍ଚୁଆଲି ମୁଁ ସହରରେ ରୁହେ ଆଉ ମୋ କ୍ଷେତବାଡ଼ି ଦେଖାଶୁଣା କରିବାକୁ କେହି ନାହାନ୍ତି ଯେପର୍ଯ୍ୟନ୍ତ ମୋ କ୍ଷେତବାଡ଼ିର ଦେଖାଶୁଣା କରିବାକୁ କେହି ନାହାନ୍ତି ତମେ ଏହାର ଦେଖାଶୁଣା କରିପାରିବ

ଗୋଟିଏ ଦିନ ମଣ୍ଟୁର ଝୁମ୍ପୁଡ଼ି ବାହାରେ ଜଣେ ବୁଢା ଲୋକ ଆସି ପହଞ୍ଚିଲେ କୁହନ୍ତୁ କଣ କାମ ଅଛି ଆରେ ପୁଅ ଏଇ ଆଖପାଖରେ କଣ ତୁଳସୀ ଗଛ କୋଉଠି ମିଳିବ କି ଆଜ୍ଞା ନିଶ୍ଚିତ ମିଳିପାରିବ ଏଇ ମୋ କ୍ଷେତ ଭିତରେ କିଛି ନୂଆ ତୁଳସୀ ଗଛ କଳିଛି ସେ ଗଛ ଗୁଡ଼ିକୁ ମୁଁ ଆପଣଙ୍କୁ ଦେଇପାରିବି ଆରେ ମୁଁ ସମୟ ହେଲା ଏପଟ ଘଥିଲି ଆପଣଙ୍କୁ କଣ ଭୋକ ଲାଗୁଛି ରୁହନ୍ତୁ ଆସିକି ବସନ୍ତୁ ମୁଁ ଏବେ ଏବେ ଖାଇବା ତିଆରି କରୁଥିଲି ଆମେ ଦି ଜଣ ସାଙ୍ଗ ହେଇକି ବସିକି ଖାଇବା ଏବେ ସେ ବୁଢା ଲୋକଟି ମଣ୍ଟୁ ସହିତ ବସିକି ଆନନ୍ଦରେ ଖାଇବାକୁ ଲାଗିଲା ଆଉ କଥା କଥାରେ ମଣ୍ଟୁ ତା ଜୀବନରେ ଘଟିଥିବା ସବୁ ଘଟଣାକୁ ତାଙ୍କୁ କହିଦେଲା କଣ ଏବେ ବି ତତେ ସେ ଅଁଳା ଗଛ ଗୁଡ଼ିକ ବହୁତ ମନେ ପଡୁଛନ୍ତି ଆଜ୍ଞା ପିଲାଟି ବେଳରୁ ହିଁ ମତେ ସେ ଅଁଳା ଗଛ ଗୁଡ଼ିକ ପ୍ରତି ବହୁତ ଆକର୍ଷଣ ଥିଲା ଠିକ ଅଛି ପୁଅ ତାହେଲେ ଆମେ ଗୋଟିଏ କାମ କରିବା ମୁଁ ତୋତେ ଅଁଳାର ଗଛ ଦଉଛି ତୁ ମତେ ତୁଳସୀ ଗଛ ଦବୁ ହେଲା ଏବେ ସେ ବୁଢା ଲୋକ ଜଣକ ନିଜ ପୁଟୁଳିରୁ ଅଁଳା ଗଛଟିଏ ବାହାର କରି ମଣ୍ଟୁକୁ ଦେଲା ଆସନ୍ତୁ ମୁଁ ଆପଣଙ୍କୁ ତୁଳସୀ ଗଛ ଦଉଛି

ତା ପରଦିନ ସକାଳୁ ସେ ଉଠି ଦେଖିବାକୁ ପାଇଲା ଯେ ପୂର୍ବ ଦିନ ସେ ଯେଉଁ ଅଁଳା ଗଛଟିକୁ ଲଗେଇଥିଲା ସେଇଟା ସେଇଥିପାଇଁ ସେ ବୁଢା ବାବା କହୁଥିଲେ କି ଏ ଗଛଟା ଗଛଟି ସାରା ଅଁଳା ରେ ଭର୍ତ୍ତି ହୋଇ ରହିଥିଲା ମଣ୍ଟୁ ଏବେ ସେ ଅଁଳା ଗୁଡ଼ିକୁ ଛିଣ୍ଡେଇବାକୁ ଲାଗିଲା ମଣ୍ଟୁ ଯେତେବେଳେ ଗଛରୁ ଅଁଳା ସବୁକୁ ତୋଳୁଥିଲା ସେତେବେଳେ ଗୋଟିଏ ଅଁଳା ଛିଣ୍ଡି ତଳେ ପଡ଼ିଲା ଆଉ ଅଁଳାଟି ତଳେ ପଡ଼ିବା ମାତ୍ରେ ଦୁଇ ଫାଳ ହୋଇଗଲା ଆଉ ସେ ଅଁଳା ମଧ୍ୟରୁ ସାଧାରଣ ମଞ୍ଜି ବାହାରିବା ପରିବର୍ତ୍ତେ ଗୋଟିଏ ସୁନାର ମଞ୍ଜି ବାହାରିଲା ଦେଖି ମଣ୍ଟୁ ଆଶ୍ଚର୍ଯ୍ୟ ହେଇ ଅଁଳା ଗଛ ଏ ଅଁଳା ଭିତରୁ ସୁନାର ମଞ୍ଜି କେମିତି ବାହାରୁଛି ମଣ୍ଟୁ ଏବେ ଆଉ ଗୋଟେ ଅଁଳା କୁ ତଳେ ଫୋପାଡିବାରୁ ଦେଖିବାକୁ ପାଇଲା ଯେ ସେଥିରୁ ବି ସୁନାର ମଞ୍ଜି ବାହାରିଲା ଆରେ ସତରେ ତ ଏଗୁଡ଼ିକ ତ ଯାଦୁଇ ଅଁଳା ଏସବୁ ନା ସେ ବୁଢା ମଉସାଙ୍କର କମାଲ ବୁଢା ବାବାଙ୍କର କମାଲ ମଣ୍ଟୁ ଏବେ ସବୁ ଅଁଳା ଗୁଡିକୁ ଗଛରୁ ତୋଳି ଦେଲା ଆଉ ସବୁ ଅଁଳା ଗୁଡ଼ିକୁ ଫଟେଇ ତା ଭିତରୁ ସୁନାର ମଞ୍ଜି ବାହାର କରିନେଲା ମଣ୍ଟୁ ସବୁ ଅଁଳା ଗୁଡ଼ିକୁ ତୋଳିକି ଘର ଭିତରକୁ ଚାଲିଗଲା ଆଉ ଯେମିତି ବାହାରକୁ ବାହାରି ଆସିଲା ସେ ଦେଖିବାକୁ ପାଇଲା ଯେ ଗଛ ଗୁଡ଼ିକରେ ପୁଣି ଥରେ ଅଁଳାରେ ଭର୍ତ୍ତି ହୋଇ ରହିଛି ମଣ୍ଟୁ ସେ ସବୁ ସୁନା ଗୁଡିକୁ ବିକ୍ରି କରିକି ବହୁତ ଧନୀ ହୋଇଗଲା ଆଉ ସେ ଜମିର ମାଲିକଙ୍କୁ ଟଙ୍କା ଦେଇକି ସେ ଜମିଟିକୁ ନିଜ ନାଁରେ କରେଇ ନେଲା

ହେଇ ଦେଖନ୍ତୁ ସେ ପିଲାଟା ଏବେ ଧରା ପଡ଼ିଛି ଚାଲନ୍ତୁ ଯାଇକି ମିଶିକି ତାକୁ ପିଟିବା ମଣ୍ଟୁ ଆଗକୁ ଯାଇ ଦେଖିବାକୁ ପାଇଲା ଯେ ଚୋରି କରିଥିବା ପିଲାଟା ଆଉ କେହି ନୁହେଁ ତାର ଭାଇ ସମସ୍ତେ ୟାକୁ କେହି ବି ମାରନ୍ତୁନି ମଣ୍ଟୁର କଥା ଶୁଣିକି ସବୁ ଲୋକମାନେ ତାକୁ ମାରିବା ଛାଡ଼ିଦେଲେ ଆଉ ସେଠାରୁ ଚାଲିଗଲେ ଆରେ ସୌର୍ୟ ଇଏ କଣ ହେଇଗଲା ତମର ସହରରେ ମୁଁ ଯେତେ ଲୋକଙ୍କ ଠାରୁ ଟଙ୍କା ନେଇଥିଲି ସେ ସବୁ ଲୋକମାନେ ପୋଲିସ ନେଇକି ଏଠାରେ ଆସି ପହଞ୍ଚି ଯାଇଥିଲେ ଆଉ ସେଇ କାରଣ ପାଇଁ ମୋତେ ସବୁ ଗଛଗୁଡ଼ିକୁ ବିକ୍ରି କରିବାକୁ ପଡ଼ିଲା ଆଉ ତା ସାଥିରେ ମୁଁ ଯେଉଁଠି ରହିଥିଲି ସେ ଜାଗାକୁ ବି ବିକ୍ରି କରିବାକୁ ପଡ଼ିଲା ମୋ ପାଖରେ ଏବେ କିଛି ବି ନାହିଁ ଭୋକ ଲାଗିଥିଲା ଆଉ ଖାଇବା ପାଇଁ ମୁଁ କିଛି ଖାଦ୍ୟ ସାମଗ୍ରୀ ଉଠଉଥିଲି ସେତିକିବେଳେ ଲୋକମାନେ ମୋତେ ଧରିଲେ ଆଉ ମୋତେ ପିଟିବାକୁ ଲାଗିଲେ ଭାଇ ପିଲାଟି ବେଳୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତମେ ମୋ ସହିତ କେବେ ବି ଭଲ ବ୍ୟବହାର କରିନ କିନ୍ତୁ ଆଜି ବି ମୁଁ କେବଳ ବାପା ଆଉ ମାଙ୍କ ମନେ ପକାଇ ତୋତେ ସାହାଯ୍ୟ କରିବାକୁ ରାଜି ଅଛି ମଣ୍ଟୁ ଏବେ କିଛି ଟଙ୍କା ଦେଇ ପୁଣି ଥରେ ସେ ଅଁଳାର ଗଛଗୁଡ଼ିକୁ କିଣିନେଲା ମୋତେ କ୍ଷମା କରିଦେ ଭାଇ ମୁଁ ତୋ ପ୍ରତି ବହୁତ ବଡ଼ ଭୁଲ କାମ କରିଛି ମୋରି କେବଳ ମୋରି ଲୋଭ ପାଇଁ ମୁଁ ସବୁ କିଛି ହରାଇଦେଲି କେବଳ ଏଇ ଗୋଟିଏ ଶେଷ ଥର ନିଜର ଏଇ ଭାଇର ଟିକେ ସାହାଯ୍ୟ କରିଦେ